ଶ୍ରାବଣ ମାସ ଆହୁରି ସପ୍ତାହଟେ। ରୂପାଲି କହିଲା, ଆଜି ପୁରୀ ସାଙ୍ଗରେ ଆଳୁ ଝୋଳ ହେବ। ମୁଁ କହିଲି, ଆଳୁ ଝୋଳ କ'ଣ? ବିନା ପିଆଜ ରସୁଣରେ ଆଳୁ ଝୋଳ କ'ଣ ଭଲ ଲାଗିବ? ରୂପାଲି କହିଲା, ବ୍ୟସ୍ତ ହେବନି, ମୁଁ କରିଦେଉଛି। ରୂପାଲି ବନେଇଲା ମୋ ପାଇଁ ଆଳୁ ଝୋଳ। ମୁଁ ତା ପାଇଁ ନେଇ ଆସିଲି ବାରଙ୍ଗ ହାଟରୁ କୁନି କୁନି ଆଳୁ 1 କେଜି। ଆଳୁକୁ ପ୍ରେସର କୁକରରେ ସିଝେଇ, ତାର ଚୋପା ଛଡ଼େଇ ସେ ତାକୁ ଟିକେ ତେଲରେ ଗରମ କରିଦେଲା। ଟମାଟୋ, ଆଳୁ, କଞ୍ଚାଲଙ୍କା, ଅଦା, ଜିରା, ଗୁଜୁରାତି ଆଉ ଡାଲଚିନି ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଂ କରିକି ବଟା ମସଲାଟେ ପ୍ରସ୍ତୁତ କଲା। ତାପରେ ପ୍ୟାନରେ ତେଲ ଗରମ କରି ସେଥିରେ ଟିକେ ଜିରା ଆଉ ଟିକେ ଚିନି ଦେଲା। ଚିନି ଗରମ ହେଇସାରିଲା ପରେ ସବୁତକ ବଟା ମସଲା ଦେଇକି ଭଲ ଭାବରେ କଷିଦେଲା। ତାପରେ ସେଥିରେ ମିଶିଲେ ଟମାଟୋ, ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷି ଦେଇକି ଆଗରୁ ଭଜା ହେଇଥିବା ସିଝା ଆଳୁକୁ ମିଶା ହେଲା। ଆଉ ଭଲ ଭାବରେ କଷି ଦେଇକି ସେଥିରେ ପୂର୍ବରୁ ପ୍ରସ୍ତୁତ ହେଇଥିବା ନଡ଼ିଆ ରସ, ମାନେ ନଡ଼ିଆ କ୍ଷୀରକୁ ଆଡ଼୍ କରିକି ତାପରେ ତାକୁ ଘୋଡ଼େଇ ଦିଆଗଲା। ରଙ୍ଗ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ବଟର ଆଉ ଗରମ ମସଲା ଆଡ଼୍ କରିକି ଆଗରୁ କଟା ଯାଇଥିବା ଧନିଆ ପତ୍ର ପକାଇ ଆଳୁ ସ୍ମାସରରେ ଟିକେ ହାଫ୍ ସ୍ମାସ୍ କରିଦେଲା। ତାପରେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲା। ତା ପାଇଁ ବାଢ଼ିଦେଲା ମୋ ପାଇଁ ଆଳୁ ଝୋଳ ବିନା ପିଆଜ ରସୁଣରେ। କି ଟେଷ୍ଟ! ରୂପାଲି ହାତକୁ ମାନିବାକୁ ପଡ଼ିବ। ମୁଆଁ!